लगी भी तेरे दिल को दिल लगी न लगे, ये दिल लगी भी तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हम ସାଙ୍ଗମାନେ, ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବା ବାଇଗଣ ଟିକିରି। ସେଥିପାଇଁ ବାଇଗଣକୁ ଟିକି ଟିକି କରି କାଟି ଦେଇଛି। ସେଥିରେ ଦହି, ତା ସହିତ ବେସନ, ତା ସହିତ ଧନିଆ ପାଉଡ଼ର, ଲୁଣ ଏବଂ କସ୍ତୁରୀ ମେଥିକି ପକାଇ ଦେଇଛି ଏବଂ ତାକୁ ମ୍ୟାରିନେଟ୍ କରିକି ଅଧଘଣ୍ଟେ ପାଇଁ ଛାଡ଼ିଦେବା। ବର୍ତ୍ତମାନ ପିଆଜ ଟିକେ କାଟିଦେବା, ତା ସହିତ ରସୁଣକୁ ଟିକେ ଗୁଣ୍ଡୁ ଗୁଣ୍ଡୁ କରି କାଟିଦେବା, ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦୁଇ ତିନିଟି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବା ଏବଂ ବର୍ତ୍ତମାନ ଆମେ ଯେଉଁ ବାଇଗଣଟି ମ୍ୟାରିନେଟ୍ ହେଇଥିଲା, ତାକୁ ଛାଣିବା ପାଇଁ ପ୍ରସ୍ତୁତି ହେବା। ବର୍ତ୍ତମାନ ଗ୍ୟାସ୍ରେ ଗୋଟେ କରେଇ ବସେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଗ୍ୟାସ୍ଟି ମୁଁ ବାରମ୍ବାର ମାରୁଛି କିନ୍ତୁ ଗ୍ୟାସ୍ଟି ଜଳୁନି, କାରଣ ଯେହେତୁ ଫ୍ୟାନ୍ଟା ମାରି ଦେଇଛି, ସେଥିପାଇଁ ଟିକେ ଜଳୁନି। ତେଣୁ ଫ୍ୟାନ୍ ଟିକେ ବନ୍ଦ କରିଦେବା, ତାପରେ ପୁଣି ଥରେ ଗ୍ୟାସ୍କୁ ଲଗେଇବା। ବର୍ତ୍ତମାନ ଦେଖନ୍ତୁ, ଗ୍ୟାସ୍ଟି ଏବେ ଜଳିବ। ଗ୍ୟାସ୍ଟି ଜଳିଲା ପରେ କରେଇଟିକି ବସେଇଦେବା। କରେଇଟିରୁ ପାଣି ତକ ମରିଗଲା ପରେ ସେଥିରେ ଆମେ ରିଫାଇନ୍ ତେଲ ପକାଇବା, ଯାହାକି ସନଫ୍ଲାୱାର ତେଲ, ଯାହା ଦେହ ପାଇଁ ବହୁତ ଭଲ ଥାଏ। ତେଣୁ ଆମେ ସବୁବେଳେ ସନଫ୍ଲାୱାର ତେଲ ଖାଇବା ଆବଶ୍ୟକ। ତେଣୁ ବର୍ତ୍ତମାନ ଦେଖନ୍ତୁ, ମୁଁ ତେଲ ଦେବି ସେଥିରେ। ଇଏ ଗୋଟେ ବଢ଼ିଆ ରେସିପି, ବହୁତ ସର୍ଟକଟ୍ରେ ଇଏ ହେଇଯାଏ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ। ତେଣୁ ଆପଣ ନିଶ୍ଚିନ୍ତ ଏଇ ରେସିପିଟି ଦେଖନ୍ତୁ ଏବଂ ଘରେ ବନାନ୍ତୁ ଏବଂ ମୋର ଆଶା ଅଛି ଯେ ଆପଣମାନେ ଏହାକୁ ବନେଇକି ବହୁତ ଖାଇକିରି ବହୁତ ଆନନ୍ଦିତ ହେବେ। ବର୍ତ୍ତମାନ ଦେଖନ୍ତୁ, ଟିକେ ଅଧିକ କି ତେଲ ଦେଇଦେବା, କାରଣ ବାଇଗଣ ଗୁଡ଼ିକୁ ଛାଣିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ତେଲଟି ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ତେଲଟି ପୁରା ଗରମ ହେଇ ଆସିଲାଣି। ବର୍ତ୍ତମାନ ବାଇଗଣଟିକୁ ପକାଇବା ପାଇଁ ରେଡ଼ି ହେଇଯିବା। ବର୍ତ୍ତମାନ ତେଲଟି ଗରମ ହେଇଗଲା। ତା ଦେହରେ ବାଇଗଣ ଗୁଡ଼ିକୁ ସବୁ ପକାଇବା। ତାକୁ ସେ ପର୍ଯ୍ୟନ୍ତ ଭାଜିବା, ଯେଉଁ ପର୍ଯ୍ୟନ୍ତ କି ସେଗୁଡ଼ିକ ରେଡ୍ କଲର୍ ହେଇନାହିଁ, କାରଣ ଟିକେ ମୁସମୁସିଆ ହେଲେ ତାକୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତେଣୁ ବର୍ତ୍ତମାନ ଦେଖନ୍ତୁ, ବାଇଗଣ ଗୁଡ଼ିକୁ ସବୁ ପକାଇଦେଲି। ବର୍ତ୍ତମାନ ବାଇଗଣ ଗୁଡ଼ିକ ଭଲରେ ତେଲରେ ଛାଣି ହେବାକୁ ଲାଗିଲାଣି। ବର୍ତ୍ତମାନ ବାଇଗଣ ଟିକେ ଦେଖନ୍ତୁ, କିପରି ଟିକେ ରେଡ୍ କଲର୍ ପଡ଼ିଗଲା। ବର୍ତ୍ତମାନ ତାକୁ ଟିକେ ଓଲଟେଇ ଦେବା। ତାକୁ ବାରମ୍ବାର ଓଲଟେଇବାକୁ ପଡ଼ିବ, ନହେଲେ ହାଇ ଫ୍ଲେମ୍ ଯେହେତୁ ଅଛି, ବାଇଗଣଟା ପୋଡ଼ିଯିବ। ବର୍ତ୍ତମାନ ଦେଖନ୍ତୁ, ବାଇଗଣଟି ବର୍ତ୍ତମାନ ପୁରା ନାଲି କଲର୍ ଧରି ପକେଇଲାଣି। ତାକୁ ପୁରା ରେଡ୍ ହେଲା ଯାଏଁ ଆମେ ଭାଜିବା। ବର୍ତ୍ତମାନ ଗୋଟେ ପାତ୍ରରେ ଆମେ ଯେଉଁ ବାଇଗଣ ଗୁଡ଼ିକ ବର୍ତ୍ତମାନ ଛାଣି ହେଇଗଲାଣି, ତାକୁ କାଢ଼ିକିରି ରଖିବା। ତାକୁ ଭଲରେ ତେଲ ନିଗାଡ଼ିକି ରଖିବାକୁ ପଡ଼ିବ, କାରଣ ତେଲ ଗୁଡ଼ିକ ଯଦି ରହିଲା, ତାହେଲେ ଆମକୁ ତେଲିଆ ତେଲିଆ ଲାଗିବ ଖାଇବା ପାଇଁ। ତେଣୁ ଦେଖନ୍ତୁ, ମୁଁ ଯେହେତୁ ଛାଣି ହେଇଗଲା ପରେ ସବୁତିକୁ ଗୋଟେ ଅଲଗା ଜାଗାକୁ କାଢ଼ି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ପିଆଜ କଟା ହେଇଯାଇଛି, ରସୁଣକୁ ଗୁଣ୍ଡୁ ଗୁଣ୍ଡୁ କରି କଟା ହେଇଯାଇଛି, ଲଙ୍କାକୁ କଟା ହେଇଯାଇଛି। ବର୍ତ୍ତମାନ ଜିରା ରଖା ହେଇଛି, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ସବୁ ରେଡ଼ି କରି ବର୍ତ୍ତମାନ ରଖା ହେଇଛି, କାରଣ ତାପରେ ବାଇଗଣ ଛଣା ହେଇସାରିଲା ପରେ ବର୍ତ୍ତମାନ ମେନ୍ ଜିନିଷ ଷ୍ଟାର୍ଟ ହେବ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ବଳି ଯାଇଥିବା ମ୍ୟାରିନେଟ୍ର ରସ ଟିକେ ଅଛି, ଯେଉଁ ଦହି ବେସନ ସବୁ ପକାଇଥିଲେ। ବର୍ତ୍ତମାନ ତେଲରୁ ଗରମ ହେଲା ପରେ ସେଥିରେ ଟିକେ ଜିରା ପକାଇଦେବା। ଜିରାଟି ଦେଖନ୍ତୁ, ବର୍ତ୍ତମାନ ଭଲରେ ଭାଜି ରେଡ୍ କଲର୍ ଧଇଲାଣି। ବର୍ତ୍ତମାନ ତା ଦେହରେ କଟା ହେଇଥିବା ଲଙ୍କା ମରିଚକୁ ପକାଇଦେବା। ତାକୁ ଭଲରେ ଭାଜିବା, ଯେଉଁ ପର୍ଯ୍ୟନ୍ତ କି ଲଙ୍କାର ଉପରଟା ଗୋଟେ ହଳଦିଆ ଟାଇପ୍ର କଲର୍ ନ ଆସିଛି। ବର୍ତ୍ତମାନ ଦେଖନ୍ତୁ, ସବୁତିକ ରସୁଣକୁ, ସବୁତିକ ଲଙ୍କାକୁ ପକାଇଦେଲି, ସରି, ରସୁଣ କହିଦେଲି ଆପଣମାନଙ୍କୁ, ରସୁଣଟା ଆ ପରେ ପଡ଼ିବ। ପ୍ରିଣ୍ଟିଂ ମିଷ୍ଟେକ୍ ହେଇଗଲା, ଟୋନ୍ ମିଷ୍ଟେକ୍। ବର୍ତ୍ତମାନ ଦେଖନ୍ତୁ, ରସୁଣ ବର୍ତ୍ତମାନ ପଡ଼ିଗଲା। ରସୁଣଟିକୁ ଭଲରେ ଭଜାଯିବ। ରସୁଣଟି ଭଲରେ ଭଜାଯିବ, ଯେଉଁ ଯାଏଁକି ଆର ରସୁଣର ବାସ୍ନାଟା ନ ଯାଇଛି। ବର୍ତ୍ତମାନ ଦେଖନ୍ତୁ କିପରି ଭଜା ହେଉଛି। ଏ ପ୍ରୋସିଜରଟି ଭାରି ସହଜ ପ୍ରୋସିଜର, ଆପଣଙ୍କୁ ବନେଇବାକୁ ବହୁତ ସହଜ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଏଇ ରସୁଣଟି ଭାଜି ହେଇଗଲା। ବର୍ତ୍ତମାନ କଟା ପିଆଜକୁ ତା ଦେହରେ ପକାଇଦେବା ଏବଂ ତାକୁ ସେ ପର୍ଯ୍ୟନ୍ତ ଭାଜିବା, ଯେଉଁ ପର୍ଯ୍ୟନ୍ତ ପିଆଜର କଲର ହଳଦିଆ ହେଇନାହିଁ। ତେଣୁ ପିଆଜକୁ ବାରମ୍ବାର ଭଜାଯିବ, ଯେଉଁ ଯାଇକି ତାର ରେଡ୍ କଲର୍ ଆସିନାହିଁ। ଏ ଟିକେ ଟାଇମ୍ ଟେକିଂ ପ୍ରୋସିଜର୍, କିନ୍ତୁ ବନେଇକି ଖାଇଲା ପରେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ପିଆଜ ଭଜା ହେବାକୁ ଲାଗିଲା। ବର୍ତ୍ତମାନ ପିଆଜ ପୁରା ଭଜା ହେଉଛି, ରେଷ୍ଟ ନ ଦିଆହେଇକି ବାରମ୍ବାର ଭଜା ହେଉଛି। ଟିକେ ସ୍ୱାଦ ପାଇଁ ଲୁଣ ପକାଇଦେବା। ତାପରେ ଟମାଟରକୁ ପକାଇଦେବା, ଯାହାକି ଗ୍ରାଇଣ୍ଡିଙ୍ଗ ହେଇଥିଲା ଟମାଟର, ତାକୁ ପକାଇଦେବା। ବର୍ତ୍ତମାନ ତାକୁ ଭଲରେ ଭାଜିବା। ବର୍ତ୍ତମାନ ଦେଖନ୍ତୁ କିପରି ଭଜା ହେଉଛି। ଟମାଟର ଗୁଡ଼ିକ ପଡ଼ିଗଲା ପରେ ପୁରା ଭଜା ହେଉଛି। ବର୍ତ୍ତମାନ ଆ ଦେହରେ ମସଲା ପକାଇବାକୁ ରେଡ଼ି ହେବା। ଧନିଆ ପାଉଡ଼ର ଟିକେ ପକାଇଦେବା, ତା ସହିତ ହଳଦୀ ଟିକେ ପକାଇଦେବା, ତା ସହିତ ଗରମ ମସଲା ଟିକେ ପକାଇଦେବା। ଆମର ମସଲା କାମ ସରିଗଲା ବର୍ତ୍ତମାନ। ବର୍ତ୍ତମାନ ତାକୁ ଭଲରେ ଗୋଳେଇ ଗାଳେଇକିରି ସାଇଜ୍ କରିବା, କାରଣ ଭଲରେ ଗୋଳେଇ ଗାଳେଇ ଦେଲେ ମସଲାଟି ପିଆଜ ହେରିକା ସହିତ ଭଲରେ ମିଶିଯିବ। ତେଣୁ ଆମେ ତାକୁ ଭଲରେ କଷିବା ବର୍ତ୍ତମାନ। ବର୍ତ୍ତମାନ ଦେଖ କଞ୍ଚୁ କଷା କାମ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ତାକୁ କଷାଯିବ ପୁରା, ଯେ ପର୍ଯ୍ୟନ୍ତ ତା ଭିତରୁ ପାଣି ମରିନାହିଁ, କାରଣ ଟମାଟୋରୁ ବହୁତ ପାଣି ବାହାରିବ। ଟମାଟୋ ଯେଉଁ ଯେଉଁ ପାଣି ମରିନାହିଁ, ସେ ପର୍ଯ୍ୟନ୍ତ ପୁରା ଭଜା ହେବାକୁ ଲାଗିବ। ବର୍ତ୍ତମାନ ଯେଉଁ ମିକ୍ସଟା ଥିଲା, ତାକୁ ପକାଇଦେବା। ଯେଉଁ ବେସନ, ଦହି ଏବଂ ଯେଉଁ ମସଲା ପକାଇକି ଯେଉଁ ବାଇଗଣ ଗୋଳେଇକି ରଖିଥିଲେ, ଯେଉଁ ମିକ୍ସଚରଟା, ତାକୁ ସେଥିରେ ପକାଇଦେବା। ବର୍ତ୍ତମାନ ଏହାକୁ ଭଲରେ ଗୋଳେଇବା, ଯେପରିକି ପୁରା ସେ ମିକ୍ସ ସହିତ ପିଆଜ ଏବଂ ରସୁଣ ଏବଂ ଯେଉଁ ଟମାଟର ପଡ଼ିଥିଲା ଯେ ଗୋଟେ ମିକ୍ସ ହେଇଯିବ, ସେ ପର୍ଯ୍ୟନ୍ତ ଆମେ ତାକୁ କଷିବା। କାରଣ ବାରମ୍ବାର ହାଇ ଫ୍ଲେମ୍ରେ କଷିବାକୁ ପଡ଼ିବ, ତଳେ ଲାଗିଯିବ। ତେଣୁ ବାରମ୍ବାର ତାକୁ କଷିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଏହାର କଲର୍ ସେପ୍ଟା କିପରି ପଳେଇ ଆସିଲାନି। ଯେହେତୁ ମୁଁ ଲଙ୍କା ଗୁଣ୍ଡ ପକାଇ ନାହିଁ, ତେଣୁ ଏହା ସେପ୍ଟି ଏପରି ହେଇଛି। ବର୍ତ୍ତମାନ ବାଇଗଣ ପକାଇଦେବା। ଲଙ୍କା ଗୁଣ୍ଡ ପକାଇଦେଲେ ଟିକେ ରେଡ୍ କଲର୍ ହେଇଥାଏ। ଲଙ୍କା ଗୁଣ୍ଡ ଦେହ ପାଇଁ ବହୁତ କ୍ଷତିକାରକ, ତେଣୁ ଆମେ ବିନା ରାଗରେ କଞ୍ଚା ଲଙ୍କା ଉପରେ ହିଁ କାମ କରିବାଟା ଆବଶ୍ୟକ ଅଟେ। ତେଣୁ ବର୍ତ୍ତମାନ ବାଇଗଣଟି ବଢ଼ିଗଲା। ବର୍ତ୍ତମାନ ଦେଖନ୍ତୁ, ତାକୁ ଭଲରେ ଗୋଳେଇକି ବାଇଗଣଟିକୁ ମିଶାଇବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଇଗଲା ବାଇଗଣ ଟିକିରି। ଆପଣଙ୍କୁ କେମିତି ଭିଡ଼ିଓଟି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ମୋତେ ଜଣାଇବେ। Bye bye, Tata.